ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଜାତୀୟ ପ୍ରେସ୍ ଦିବସ ନେଇ ବିଭିନ୍ନ ଗଣମାଧ୍ୟମର ସଂଗଠନର କାର୍ଯ୍ୟକର୍ତ୍ତାମାନେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛନ୍ତି, କିନ୍ତୁ ସରକାର ଯେଉଁ ଜାତୀୟ ପ୍ରେସ୍ ଦିବସ କରିଛନ୍ତି, ଯେଉଁ ଜାତୀୟ ପ୍ରେସ୍ ଦିବସ ବୋଲି ନାମକରଣ କରିଛନ୍ତି, କିନ୍ତୁ ସେଇଟାକୁ କେତେ ଦୂର ପାଳନ କରୁଛନ୍ତି ଏବଂ ସେଇଟା କେତେ ଦୂର କାର୍ଯ୍ୟ କରନ୍ତି? ଗୋଟେ ସାମ୍ବାଦିକ ସବୁବେଳେ ଖରା କୁହନ୍ତୁ, ବର୍ଷା କୁହନ୍ତୁ, ଶୀତ କୁହନ୍ତୁ, ଦିନ କୁହନ୍ତୁ ବା ରାତି କୁହନ୍ତୁ, ବର୍ଷକ ବାର ମାସ ଦିନ ରାତି ଅହର ନିଜର ଖବର ପରିବେଷଣ ପାଇଁ ଏବଂ ନିଜର ଲୋକମାନଙ୍କର ଯେଉଁ ଗରିବ ନିରୀହ ନିଷ୍ପେଷିତ ଅବହେଳିତ ଲୋକମାନଙ୍କ ପାଇଁ ଖବର ପରିବେଷଣ କରାଯାଏ। କେଉଁ ଦୁର୍ଗମ କଥା କୁହନ୍ତୁ କି ଗ୍ରାମାଞ୍ଚଳ କଥା କୁହନ୍ତୁ କି ରାଜଧାନୀର କଥା କୁହନ୍ତୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ ତା'ର ସଂଘର୍ଷମୟ ଜୀବନ କଟି ନିଜର ଖବର ପରିବେଷଣ କରେ, କିନ୍ତୁ ସରକାର ତା ପାଇଁ କୌଣସି ପ୍ରକାର ଯେଉଁ ଜାତୀୟ ପ୍ରେସ୍ ଦିବସ କରିଦେଲେ ସତ, କିନ୍ତୁ ଯେଉଁ ପ୍ରେସ୍ ଦିବସରେ ସାମ୍ବାଦିକମାନଙ୍କ ପାଇଁ ଆଇନ, ସେ ଆଇନ କ'ଣ ଆଜି ପର୍ଯ୍ୟନ୍ତ ପରିଲିଖିତ ହେଲା ନାହିଁ, ଆଉ ସାମ୍ବାଦିକମାନଙ୍କ ପାଇଁ ଆଇନ କ'ଣ ଜାଣିପାରିଲେନି, ସୁରକ୍ଷିତ କ'ଣ ଜାଣିପାରିଲେନି? ଏଇ ଯେଉଁ ପ୍ରେସ୍ ଦିବସରେ ଆମର ଟାଙ୍ଗୀ ମିଡ଼ିଆ ସେବା ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ, ଏଇ ଜାତୀୟ ପ୍ରେସ୍ ଦିବସରେ କ'ଣ ବାର୍ତ୍ତା ଦେବେ ସମାଜକୁ ଆଉ ସରକାରଙ୍କୁ କ'ଣ ଅଭିଯୋଗ କରିବେ? 1956 ଗଣମାଧ୍ୟମମାନଙ୍କ ପାଇଁ ଯେଉଁ ଆକ୍ଟ ଆସିଲା, ସେଇଦିନଠାରୁ ଆମର ଜାତୀୟ ସ୍ତରରେ ପ୍ରେସ୍ ଡେଟା ପାଳନ କରିଆସାଯାଉଛି, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ଖାଲି କରାଯାଇଛି ଯେ ଯାହା ସରକାର ରାଜ୍ୟ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିଛନ୍ତି, ମାନେ କୁହନ୍ତୁ ହେଲ୍ଥ ଇନ୍ସୁରାନ୍ସ କୁହନ୍ତୁ, ଆଉ କୌଣସି ସୁବିଧା ନାହିଁ, ସେତିକିରେ ସରକାର ହାତ ଟେକି ଦେଇଛନ୍ତି। କିନ୍ତୁ ସରକାର ଆପରେ ବିଚାର ବିମର୍ଶ କରିବା ଦରକାର ଏବଂ ସାମ୍ବାଦିକମାନଙ୍କ ପାଇଁ ଯେଉଁ ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ନିଷ୍ପେଷିତ ହେଉଛନ୍ତି, ସେ ସୁରକ୍ଷା ଆଇନ ପ୍ରଣୟନ କରିବା ଦରକାର ଏବଂ ସାମ୍ବାଦିକମାନେ ଯେମିତି ସମସ୍ତଙ୍କର ଗରିବ ଗୁରୁବାଠୁ ଆରମ୍ଭ କରି ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ବେନିଫିଟ୍ ସ୍କିମ୍ କରିଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କୌଣସି ବେନିଫିଟ୍ ସ୍କିମ୍ କିଛି ନାହିଁ, ଆମେ ସରକାର ପାଖରେ ନିବେଦନ କରିବୁ ସରକାର ନିଶ୍ଚିତ କିଛି ନା କିଛି ଗୋଟେ ବେନିଫିଟ୍ ସ୍କିମ୍ କରନ୍ତୁ, ସାମ୍ବାଦିକମାନେ ତାଙ୍କ ନିଜର ପରିଚୟ ପାଇପାରିବେ ଏବଂ ସେମାନଙ୍କଠାରୁ ମନ୍ଥଲି କିଛି ତାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରନ୍ତୁ। ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆମେ ଆଜ୍ଞା କହିବା, ଯେତେବେଳେ ଗୋଟେ ହକର୍ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କଲେ, ଗୋଟିଏ ଥର ତାଙ୍କୁ ଦେଲେ, କିଛି ଟଙ୍କା ଦେଇଦେଲେ ଆଉ ହାତ ବାନ୍ଧି ବସି ପାରିଲେ, କିନ୍ତୁ ସାମ୍ବାଦିକ ଯେତେବେଳେ ଗୋଟେ ସାମ୍ବାଦିକ ନିଜର କଲମ ଧରିକି ବୁଲୁଛି, ନିଜର ବୁମ୍ ଧରିକି ବୁଲୁଛି, ସେତେବେଳେ ଖବର ପରିବେଷଣ କରୁଛି, ଦିନ ରାତି ଅହରହ ଯାଇକି ସମାଜ ପାଇଁ ନିଜର ଜୀବନକୁ ଉତ୍ସାହିତ କରୁଛି, କିନ୍ତୁ ସାମ୍ବାଦିକ ବୋଲି ଯେଉଁ ସରକାର କହିଲେ ଜାତୀୟ ପ୍ରେସ୍ ଦିବସ, ଆପଣ କହିଲେ ଯେ ଯେଉଁ ମସିହାରେ ହେଇଥିଲା, କିନ୍ତୁ ସେ ଆକ୍ଟ ଲାଗିଲା, କିନ୍ତୁ ସାମ୍ବାଦିକ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନ ଯଦିଓ ହୋଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ, ସେ ନେଇ କ'ଣ କହିବେ? ଦେଖନ୍ତୁ, ସରକାର ଯେତେବେଳେ ଗଣମାଧ୍ୟମ କଥା ଆସୁଛି, ସରକାର ନିଶ୍ଚିତ କିଛି ନା କିଛି କ୍ଷେତ୍ରରେ ଟିକେ ଡରୁଛନ୍ତି ଗଣମାଧ୍ୟମକୁ, କାରଣ କିଛି ସରକାରଙ୍କର ଭିତରି କଥା ଲୋକଲୋଚନକୁ ପଳାଇ ଆସିବ, ସେଥିପାଇଁ ସରକାର ଜାଣିଶୁଣି ସାମ୍ବାଦିକ ନିଷ୍ପେଷିତ କରୁଛନ୍ତି ବା ନିର୍ଯାତିତ କରୁଛନ୍ତି, ଆମେ ଏଇଟା ହିଁ ନିଶ୍ଚିତ କହିପାରିବା। ଯେତେବେଳେ ସାମ୍ବାଦିକ ନିଜେ ସଚେତନ ହୋଇପାରିବେ ଏବଂ ନିଜର ସ୍ୱର ନିଶ୍ଚିତ ଦାବି କରିପାରିବେ, ସେତେବେଳେ ସରକାର ନିଶ୍ଚିତ ସାମ୍ବାଦିକଙ୍କ କଥା ବିଚାର କରିବେ। ନିଶ୍ଚିତ ଭାବରେ ଆମ ସଂଘର ସଭାପତି ଯାହା କହୁଥିଲେ, ସରକାର ଏଇ ଯେଉଁ ସାମ୍ବାଦିକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଇନ ଆଣନ୍ତୁ ଏବଂ ସେମାନଙ୍କ ପାଇଁ ଗୋଟେ ସୁବନ୍ଦୋବସ୍ତ କରନ୍ତୁ ଏବଂ ଯେଉଁ ସୁରକ୍ଷା କଥା ଉଠୁଛି, ନିଶ୍ଚିତ ଭାବରେ ଯେଉଁ ଦୁର୍ଗମ ଅଞ୍ଚଳକୁ ଯାଆନ୍ତୁ କି ଗ୍ରାମାଞ୍ଚଳକୁ ଯାଆନ୍ତୁ, ଯେଉଁ ଆକ୍ରମଣର ଶିକାର ଅଛନ୍ତି, ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରନ୍ତୁ। ଆମ ସହିତ ଆଉ ଜଣେ ବି ସଂଘର ସଦସ୍ୟ, ତାଙ୍କ ସହିତ ଆଲୋଚନା, କ'ଣ କହିବା ଆଜ୍ଞା, ଆଜି ଜାତୀୟ ପ୍ରେସ୍ ଦିବସ କ'ଣ ସୋସାଇଟିକୁ ବାର୍ତ୍ତା ଯିବ? ସରକାର ଆକ୍ଚୁଆଲି ଆମମାନଙ୍କୁ ଦେଇଛନ୍ତି, ସାମ୍ବାଦିକମାନଙ୍କୁ ଆମର ଜୀବନ ବୀମା ପାଇଁ 2 ଲକ୍ଷ ଦେଇଛନ୍ତି, ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ସରକାର ଆକ୍ଚୁଆଲି ଆମମାନଙ୍କ ପାଇଁ ଯେଉଁ ଖୋଲା ଆମେ ଖୋଲା ହାତରେ ଲେଖିବା ପାଇଁ ସେ ସାହସ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସରକାର ଆକ୍ଚୁଆଲି ଟିକେ ନା କେଉଁଠି ସେମାନେ ସାମ୍ବାଦିକ ଡରୁଛନ୍ତି, ତ ସେହି ହିସାବରେ କରୁନାହାନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଏଇ ସାମ୍ବାଦିକମାନଙ୍କୁ ଗୋଟେ ଆଇନ ପ୍ରଣୟନ କରାଯାଉ, ତାଙ୍କ ପାଇଁ ତାଙ୍କ ଯେଉଁ ବିଭିନ୍ନ ସମୟରେ ଯେଉଁ ସେମାନେ ଅନ୍ୟମାନଙ୍କର ଶିକାର ହେଉଛନ୍ତି, ତ ସେଥିପାଇଁ ଗୋଟେ ନୂଆ ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ମଧ୍ୟ ଗୋଟେ ଆଉ ଗୋଟେ କିଛି ଦିଅନ୍ତୁ। ଏତିକି କହୁଛି ନିଶ୍ଚିତ ଭାବରେ ଯେ ସରକାରଙ୍କର ସମସ୍ତଙ୍କର ସାମ୍ବାଦିକମାନଙ୍କ ଗୋଟିଏ ଦାବି, ଯେ ଯେଉଁ ସାମ୍ବାଦିକଟେ ଖବର ପରିବେଷଣ କରିବାକୁ ଯାଉଛି, ଖବର ଯେଉଁଠି ହେଉଛି ସେଠିକି ସଂଗ୍ରହ କରିବା, ସେଠି ଯେଉଁ ଆକ୍ରମଣ ଶିକାର ହେଉଛି, ସେ ତାଙ୍କ ପାଇଁ କିଛି ଗୋଟେ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଆମ ପାଖରେ ସଂଘର ଭାଇ ଉପସଭାପତି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା, କ'ଣ କହିବା ଆଜ୍ଞା, ଆଜି ଜାତୀୟ ପ୍ରେସ୍ ଦିବସ, ଯେ ସରକାର ସବୁବେଳେ କହୁଛନ୍ତି ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରନ୍ତି, କିନ୍ତୁ ସାମ୍ବାଦିକ ପାଇଁ ଅଣଦେଖା କାହିଁକି? ଆଜି ଜାତୀୟ ପ୍ରେସ୍ ଦିବସରେ ମୁଁ କହିବାକୁ ଯାଉଛି, ପ୍ରତ୍ୟେକ ଦିବସ ଏଇଭଳି ପାଳନ କରାଯାଉଛି ସତ, କିନ୍ତୁ ତା'ର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କିଛି କରାଯାଉନାହିଁ। ଗୋଟେ କଥା ହେଉଛି, ସାମ୍ବାଦିକମାନେ ନିରପେକ୍ଷ ନିର୍ଭୀକତାର ସହିତ ସେମାନେ ସମ୍ବାଦ ପରିବେଷଣ କରୁଛନ୍ତି, ତତ୍ସହିତ ବନ୍ୟା ବାତ୍ୟା ମରୁଡ଼ି ସବୁ ଜାଗାରେ ସେମାନେ ଯାଇ ପହଞ୍ଚି ପରିବେଷଣ କରୁଛନ୍ତି ସମ୍ବାଦ, କିନ୍ତୁ ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ସେମାନେ ମାଡ଼ ଖାଉଛନ୍ତି, ଗାଳି ଖାଉଛନ୍ତି, ସବୁ ପ୍ରକାର ହେଉଛି, କେବଳ ସରକାର ଗୋଟିଏ ଇନ୍ସୁରାନ୍ସ କରିଦେଇ ସେ ଚୁପ୍ ରହିଯାଇଛନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ସରକାରଙ୍କୁ ଆଜିର ଦିବସରେ ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ ସାମ୍ବାଦିକ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ
सुव्यवस्था करा एवं सेमानको सुरक्षा पाई गोटे नियम प्रणयन हो तत्सहित सांबादिकर स्वतंत्र गोटे भत्ता करा जाऊ जे कि से माने पेंशन पाई परिबे कारण साधारण बुढ़ा बुढ़ी टू आरंभ कर वृद्धा टू आरंभ कर कलाकार भत्ता मध्य दि जाऊँ किंतु सांबादिक भत्ता बोली कौन सी प्रकार होना जहाँफल मु आज दिवस सरकार को निवेदन करी से एक सांबादिक भत्ता प्रणयन करूँ निश्चित भाव में जहाँ मुझे जो मीडिया सेवा संघर सभापति उपसभापति सदस्य कहते सरकार समस्त योजना कर समस्त भत्ता कर विभिन्न योजन में साज कर सांबादिक मैंने आज पर्यंत अवहेलित सांबादिक मान कौन मानने सुरक्षा व्यवस्था ना सुरक्षा कथा कहले भी ताकि आहरी मानने दुखर विषय कौन प्रकार सुविधा ना सुरक्षा कथा ना कि गोटे सांबादिक जिते शीत खरा काकर वर्षा दिन राति बना हो मरुड़ी हो निजर खबर परेषण करु सरकार कहीं मैंने अवहेलित सरकार निश्चित भाव में माना कि गोटे सहज साज्य करवा दरकार कि गोटे सुरक्षा व्यवस्था करवा दरकार खोर्धा जिला चिलिकारू कानुचरण बेहरा अर्गस न्यूज।